ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁସ୍ତ ବଡ଼ା। କେବେ ଖାଇଛନ୍ତି କି? ଯଦି ଖାଇନାହାନ୍ତି, ଥରେ ଘରେ ଟ୍ରାଏ କରି ଦେଖନ୍ତୁ। ଯଦି କାହାର ଜ୍ୱର ହୁଏ, ଖାଇବାରେ ରୁଚି ନଥାଏ, ତ ସେଇ ସମୟରେ ଏଇ ପୁସ୍ତ ବଡ଼ା କରି ଖାଇଲେ ପାଟିକୁ ଭଲ ଲାଗିଥାଏ। ପୁସ୍ତ ବଡ଼ା କରିବାକୁ ବେଶୀ ସମୟ ତ ଲାଗେନି, ବହୁତ କମ୍ ସମୟରେ ହୋଇଥାଏ। ପ୍ରଥମେ ପୁସ୍ତକୁ ପାଣିରେ କିଛି ସମୟ ଭିଜେଇ ଦେବା। ଭିଜେଇବା ଦ୍ୱାରା ବାଟିବା ବେଳେ ବାଟଟା ଭଲସେ ପ୍ଲେନ୍ ହୋଇଥାଏ। ସେଥିରେ ତିନିଟା କଞ୍ଚା ଲଙ୍କା ଦେଇଛି। ଆପଣମାନେ ଯେମିତି ରାଗ ଖାଆନ୍ତି, ସେମିତି ହିସାବରେ ଦେଇପାରିବେ। ସେଥିରେ ଜିରା ଆଉ ଅଳ୍ପ ଧଳା ସୋରିଷ ନେଇ ଭଲସେ ବାଟି ନେବା। ଗୋଟିଏ କଢ଼େଇରେ ଅଳ୍ପ ସୋରିଷ ତେଲ ଦେବା। ତାପରେ ବାଟି ରଖିଥିବା ପୁସ୍ତ ବଟାକୁ ଦେଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। କିଛି ସମୟ ପରେ ଏମିତି ଲେଉଟାଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଗୋଟିଏ କଲର୍ ଆସିଯାଇଛି। ଏପଟ ସେପଟ କରି ଭଲସେ ଭାଜି ନେବା। ତାପରେ ରେଡ଼ି ହୋଇଗଲା ଆମର ପୁସ୍ତ ବଡ଼ା। ଜଗନ୍ନାଥ ପାଖରେ ଭୋଗ ଲଗେଇ କରି ଆଣିଲି। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।